ଆମେ କ'ଣ ଗରିବ ହରିଜନ ବୋଲି ଆମକୁ ସେମିତିଆ କରିବେ? ହଁ, ସରପଞ୍ଚ ନାଁ ଅମୟ କୁମାର ଜେନା। ହଁ, ମୁଁ ପ୍ରାୟ 10-15 ଥର ଖଣ୍ଡେ ଯାଇଛି। ତା ପୂର୍ବରୁ ଯେତେବେଳେ ଆସିକି ତାଙ୍କୁ କହିଲି ଯେ ସାର୍ ଏମିତିଆ ଘଟଣା, ଆଉ ସିଏ ଲେଖିଦେଲେ ଆମର ପଇସାଟା 32 ବାରରୁ ପଳେଇ ଆସିଲାଣି, ଆଉ 3 ମାସ ହେଇଗଲାଣି ପଳେଇ ଆସିଲାଣି, ଆଉ ଆପଣ କାହିଁ ଦେଉନାହାନ୍ତି? କହି ତୁ କାହିଁକି ଚାଲିଗଲୁ ସରପଞ୍ଚ ଠେଇଁକି ବ୍ଲକକୁ? ସେ ମୋ ଉପରକୁ ମାର୍କ ମୋର ହେଲା, ଯେମିତି ମାର୍କ ହେଲା ମୋତେ କହିଲେ ଆଉ ତୁ ଯାଇକି ସେଇ ବ୍ଲକରୁ ନେବୁ, ଇଠେଇକି ଆଉ ଆସିବୁନୁ। ଏମିତି ବ୍ଲକରେ ବୁଝୁଥିବା ଭିତରେ ବ୍ଲକ ବାଲା ଲେଖିଦେଲେ ଯେ 32 ବାରରୁ ପଳେଇଲା ପଇସା ତମ ସରପଞ୍ଚ ଆକାଉଣ୍ଟକୁ, ତମ ସରପଞ୍ଚ କାହିଁ ଆଜାକୁ ଦେଇନାହାନ୍ତି? ଜେନା ହରିଜନ ସିଏ ଦୁର୍ବ୍ୟବହାର ନୁହଁ, ସିଏ ଆସି ମୋତେ କହିଥିଲା ମୁଁ ହଁ ମୁଁ ତମର ସାଙ୍କସନ୍ ଆସୁ ଦିଆ ହେବ, କିନ୍ତୁ ଯାଇ ବିଭିନ୍ନ ଲୋକଙ୍କୁ ମାନେ ବିଭିନ୍ନ ଲୋକ କରିକିରି ସେ ଯାଇକି ତା କଥାରେ ପଡ଼ିକି ଏମିତି ମାନେ ମିଛ ସତ କହୁଛି। ସାବିତ୍ରୀ ଜେନା, ହଁ, ଯେଉଁ ହରିଜନ ପଇସା ଆଧାର କାର୍ଡ଼ ଆଉ ଇଏ ଦେଲେ ନେଇକି ତାଙ୍କୁ ସରପଞ୍ଚ ଆମକୁ ପଇସା ଆଉ ଦେଲେନି, ଶାଶୁ ମଲେଣି 4-5 ମାସ ହେଲାଣି, ସେ ପଇସା ସରପଞ୍ଚ ଖାଇଦେଇଛନ୍ତି। ସେ କହୁଛନ୍ତି ଆମେ ଦେବୁନୁ, ସେ କହୁଛନ୍ତି ତମେ ଯେତେବେଳେ ଯାଇକି ଯେତେବେଳେ ପହଞ୍ଚିଲ ବ୍ଲକରେ ସେ ବ୍ଲକ ବାଲା ତମକୁ ଦେବେ। ସେ କହିଲେ ଯେ ସରପଞ୍ଚ ନେଇଛନ୍ତି, ସେ ସରପଞ୍ଚ ଯଦି ଆମ ପଇସା ଟିକେ ହରିଜନ ପଇସା ଦେଇଦେବେ ତାହେଲେ ଆମେ କିଛି କରିବୁ ନା, ଯଦି ନଦେବେ ଆମେ ପଞ୍ଚାୟତରେ ବସିବୁ। ଆଜ୍ଞା, ଆପଣଙ୍କ ପଞ୍ଚାୟତର ଜଣେ ସାବିତ୍ରୀ ଜେନା 6 ମାସ ହେଲାଣି ତାଙ୍କ ମୃତ୍ୟୁ ହେଲାଣି, କିନ୍ତୁ ହରିଶ୍ଚନ୍ଦ୍ର ଯୋଜନା ତାଙ୍କୁ ମିଳିନାହିଁ, ଆପଣ ନା ଅଭିଯୋଗ ଆଣିଛନ୍ତି? ସେଇଟା ଏଇଟା ମାନେ 6 ମାସ ନୁହଁ, ଆପଣ ଜାଣିଛନ୍ତି ହରିଶ୍ଚନ୍ଦ୍ର ଯୋଜନା ପଇସାଟା ପ୍ରତିଦିନ ଆସେ ନା, ତାର ଗୋଟା ସମୟ ସମୟରେ ଆସେ, ଯେଉଁଟା ସିଏ ଯେଉଁ କହୁଛନ୍ତି ତାଙ୍କର ତାଙ୍କର 5ଟି ପୁଅ, ତାଙ୍କର 5 ଜଣ ପୁଅ ଆସି ଡିମାଣ୍ଡ କରୁଛନ୍ତି ମୋତେ ଦିଅ, କାହାକୁ ଦିଆ ହେବ? ସେ ଯାହା ହଉ, କିନ୍ତୁ ସେ ପଇସାଟା ଅନୁଦାନ ଏବେ ଆସିଛି, ତାଙ୍କୁ ଦିଆ ହେବ। ବିଲ୍ ସାଙ୍କସନ୍ ହେଇଛି, କିନ୍ତୁ ଆପଣ ଦୁର୍ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ ହେଇଛି। ଦୁର୍ବ୍ୟବହାର ନୁହଁ, ସେ ତାଙ୍କର ମୁଁ ଆମରି ଯେଉଁ କହିଲେ ସାବିତ୍ରୀ ନୁହଁ, ତା ମାନେ ହଁ ତା ମାନେ ହେଉଛି ଜେନା ହରିଜନ, ସିଏ ଦୁର୍ବ୍ୟବହାର ନୁହଁ, ସିଏ ଆସି ମୋତେ କହିଥିଲା ମୁଁ ହଁ ମୁଁ ତମର ସାଙ୍କସନ୍ ଆସୁ ଦିଆ ହେବ, କିନ୍ତୁ ଯାଇ ବିଭିନ୍ନ ଲୋକଙ୍କୁ ମାନେ ବିଭିନ୍ନ ଲୋକ କରିକିରି ସେ ଯାଇକି ତା କଥାରେ ପଡ଼ିକି ଏମିତି ମାନେ ମିଛ ସତ କହୁଛି। କେବେ ମିଳିବ? ମିଳିଯିବ ଖୁବ୍ ଶୀଘ୍ର। ଆପଣଙ୍କ ନାଁ କ'ଣ? ମୋ ନାଁ ରାଜକିଶୋର ଜେନା। ଗାଁ ହେଲା ବଙ୍ଗାଳପୁର। କ'ଣ ଅସୁବିଧା ହେଇଛି? ଅସୁବିଧା କ'ଣ, ଆମ ବୋଉ 9 ମାସରେ ମରିଯାଇଛନ୍ତି। ସେ ଯେ ହରିଚନ୍ଦ୍ର ପଇସା ପାଇବା ପାଇଁ ଆମ ସରପଞ୍ଚକୁ ଦିଆହେଲା ଆଧାର କାର୍ଡ଼ ଆଉ ମାଆଙ୍କର ଆଧାର କାର୍ଡ଼ ଦେବା ଭିତରେ ମୁଁ 3-4 ମାସ ଯେମିତି ହେଇଛି, ମୁଁ ଯାଇକି ପଚାରିଲି, ସେ କହୁଛି ଆହୁରି 6-7 ମାସ ଲାଗିବ ଯାଇକି ଆସିବ। ତାପୂର୍ବକୁ ମୁଁ ଏମିତି 2-4 ଥର ଯାଇକି ବୁଝିଲି, ମାସେ ମାସେ ଛାଡ଼ିକି ସେ ସବୁବେଳେ ଖାଲି 6-7 ମାସ କଥା କହିଲେ। କହିବା ଭିତରେ ମୁଁ କ'ଣ କହିଲି, ଯାଇ ବ୍ଲକରେ ବୁଝିଥିଲି, ଏମିତି ବ୍ଲକରେ ବୁଝୁଥିବା ଭିତରେ ବ୍ଲକ ବାଲା ଲେଖିଦେଲେ ଯେ 32 ବାରରୁ ପଳେଇଲା ପଇସା ତମ ସରପଞ୍ଚ ଆକାଉଣ୍ଟକୁ, ତମ ସରପଞ୍ଚ କାହିଁ ଆଜାକୁ ଦେଇନାହାନ୍ତି, ଆଉ ତୁମେ କାହିଁ ଏଠେଇଁକି ଆଉଛ ଆମ ଅଫିସକି? ସିଏ ଆମ ଉପରକୁ ବିରକ୍ତ ହେଲେ। ତା ପୂର୍ବରୁ ଯେତେବେଳେ ଆସିକି ତାଙ୍କୁ କହିଲି ଯେ ସାର୍ ଏମିତିଆ ଘଟଣା, ଆଉ ସିଏ ଲେଖିଦେଲେ ଆମର ପଇସାଟା 32 ବାରରୁ ପଳେଇ ଆସିଲାଣି, ଆଉ 3 ମାସ ହେଇଗଲାଣି ପଳେଇ ଆସିଲାଣି, ଆଉ ଆପଣ କାହିଁ ଦେଉନାହାନ୍ତି? କହି ତୁ କାହିଁକି ଚାଲିଗଲୁ ସରପଞ୍ଚ ଠେଇଁକି ବ୍ଲକକୁ? ସେ ମୋ ଉପରକୁ ମାର୍କ ମୋର ହେଲା, ଯେମିତି ମାର୍କ ହେଲା ମୋତେ କହିଲେ ଆଉ ତୁ ଯାଇକି ସେଇ ବ୍ଲକରୁ ନେବୁ, ଇଠେଇକି ଆଉ ଆସିବୁନୁ। ଯେମିତି କହିଲେ ମୁଁ ଫେର ଥରେ ଯାଇ ଗଲି ବ୍ଲକକୁ, ଯେମିତି କହିଲି ସେ ବିଡ଼ିଓ ଯେ ସିଏ ନିଜେ ଫୋନ୍ କଲେ, ଯେମିତି କହିଲେ ସେ କହିଲେ ହଉ ହଉ ମୁଁ ଆଜି ଭିତରେ ପଇସା ତା'ର ଦେଇଦେଉଛି, ଆଉ ସେ ଆମ ଗାଁ ପିଲା ଆଉ ତା'ପରକୁ ସେ ଦିନରୁ ଆଉ ମୋତେ ଦେଉନାହାନ୍ତି। ତା'ପରେ ମୁଁ ଗଲାବେଳକୁ ସେ ମୋ ଉପରେ କି ମାର୍କ ମୋର ହେଇକି ପୁରା ଦାନ୍ତ ରଗୁଡ଼ିକି ପୁରା ମାର୍କ ମୋର ହେଉଛି ସବୁବେଳ ପାଇଁ। କାହିଁ ଆମେ କ'ଣ ଗରିବ ହରିଜନ ବୋଲି ଆମକୁ ସେମିତିଆ କରିବେ? ହଁ, ସରପଞ୍ଚ ନାଁ ଅମୟ କୁମାର ଜେନା। ହଁ, ମୁଁ ପ୍ରାୟ 10-15 ଥର ଖଣ୍ଡେ ଯାଇଛି ଏ ବ୍ଲକରୁ ଯିବା ଭିତରେ, ଫେର 4-5 ଥର ଗଲି। ସେ ସକାଳୁ ଉଠିବେ ଦାନ୍ତ ପତ୍ର ଘଷିବେ, ମୁଁ ସେମିତି ତାଙ୍କ ପିଣ୍ଡାରେ ବସିଦେବି ବେଞ୍ଚରେ, ଏମିତି ଗାଡ଼ିଟା ଧରିକି ଷ୍ଟାର୍ଟ କରିଦେଇକି ଉଡ଼ିକି ପଳେଇବେ, କହିବେ କେମିତି ତୋ ପଇସା ଦେବି ଦେଖିବା ଆଉ, ମୁଁ ଯାହା ସେଇ ବ୍ଲକରୁ ନେବୁ, ବ୍ଲକକୁ ଯାଇଛୁ। ଆଉ ମୁଁ ସେନେ ବାଧ୍ୟ ହେଇକି ଇଏ ମିଡ଼ିଆ ଏଥିରେ ଦେଲି ଆଉ ଦେଇନାହାନ୍ତି। ଆଉ ଆମେ ଦୌଡ଼ି ଦୌଡ଼ି ଥକିଲୁଣି, ଆମ ପଇସା ମିଳୁନି, ଆଉ ପଇସା ବ୍ଲକରୁ ପଳେଇ ଆସିଛି। ବ୍ଲକ ବାଲା କହିଲେ ଯେ 32 ବାରରୁ ପଳେଇଗଲାଣି, ଆଉ 3-4 ମାସ ହେଲାଣି ଆମ ପଇସା ମିଳୁନି। ଆଉ ସରପଞ୍ଚ ଖାଇନାହାନ୍ତି, ଆଉ କିଏ ଖାଇଛିନି? ଆମ ପଇସା ଯେତେବେଳେ ଦେଉନାହାନ୍ତି।